ଗୋଟିଏ ଶୁଦ୍ଧ ବାକ୍ୟ ହେବା ପାଇଁ ତା'ର କ'ଣ କ'ଣ ଆବଶ୍ୟକତା ଥାଏ? ତା'ର ଯୋଗ୍ୟତା, ଆକାଂକ୍ଷା, ଆସତି ରହିବା ଦରକାର। ଆଜି ଆମେ ଜାଣିବା ଯୋଗ୍ୟତା। ଯୋଗ୍ୟତା କ'ଣ? ଉଦାହରଣ ସ୍ୱରୂପ, ବାଳକଟି ଉଡ଼ୁଅଛି। ବାଳକଟି କ'ଣ ନା ଉଡ଼ିପାରେନି। ବାଳକଟିର କୌଣସି ଯୋଗ୍ୟତା ନାହିଁ ସେ ଉଡ଼ିବ। ଛେଳି ଗୀତ ଗାଉଛି। ଛେଳିର ମଧ୍ୟ କୌଣସି ଯୋଗ୍ୟତା ନାହିଁ ସେ ଗୀତ ଗାଇବ। ତାହେଲେ କେମିତି ଯୋଗ୍ୟତା ସୃଷ୍ଟି ହେବ? ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହିବା। ଉଦାହରଣ ସ୍ୱରୂପ କ'ଣ ନା ବାଳକଟି ଦୌଡ଼ୁଅଛି। ତାହେଲେ ବାଳକର ଯୋଗ୍ୟତା ଅଛି କି ସେ ଦୌଡ଼ି ପାରିବ। ସବିତା ଗୀତ ଗାଉଛି। ସବିତାର ଯୋଗ୍ୟତା ଅଛି ସେ ଗୀତ ଗାଇପାରିବ। ତାହେଲେ ଏହାକୁ ଆମେ କ'ଣ ନା ସମ୍ପୂର୍ଣ୍ଣ ଶୁଦ୍ଧ ବାକ୍ୟ କହିବା।